ବନ୍ଧୁଗଣ, ଅନେକ ଲୋକଙ୍କର ଖାଦ୍ୟ ସହିତ କଞ୍ଚା ଲଙ୍କା ଖାଇବାର ଅଭ୍ୟାସ ଅଛି। କିନ୍ତୁ କ'ଣ ଆପଣ ଜାଣିଛନ୍ତି ଖାଦ୍ୟ ସହିତ କଞ୍ଚା ଲଙ୍କା ଖାଇବା ଦ୍ୱାରା କ'ଣ ହୋଇଥାଏ? ଆଜି ମୁଁ ଆପଣଙ୍କୁ ସେହି ବିଷୟରେ କହିବାକୁ ଯାଉଅଛି। ବାସ୍ତବରେ କଞ୍ଚା ଲଙ୍କାରେ ଏମିତି ଅନେକ ତତ୍ତ୍ୱ ରହିଥାଏ ଯାହା ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ତେବେ ଚାଲନ୍ତୁ ଜାଣିବା ଖାଦ୍ୟ ସହ କଞ୍ଚା ଲଙ୍କା ଖାଇବା ଦ୍ୱାରା କ'ଣ ଲାଭ ମିଳିଥାଏ। ପ୍ରଥମତଃ କଞ୍ଚା ଲଙ୍କା ଭିଟାମିନ୍ ଏ, ଭିଟାମିନ୍ B6 ଏବଂ ଭିଟାମିନ୍ ସିର ଗୁଣରେ ଭରପୁର ଅଟେ। ଏହା ସହିତ କଞ୍ଚା ଲଙ୍କା ଲୌହ, ତମ୍ବା, ପୋଟାସିୟମ୍, ପ୍ରୋଟିନ୍ ଏବଂ କାର୍ବୋହାଇଡ୍ରେଟ୍ରେ ଭରପୁର ଅଟେ। ଦ୍ୱିତୀୟରେ, କଞ୍ଚା ଲଙ୍କାରେ ଭିଟାମିନ୍ ଏ ପ୍ରଚୁର ପରିମାଣରେ ମିଳିଥାଏ ଯାହା ଆଖି ଏବଂ ଚର୍ମ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ତୃତୀୟରେ, କଞ୍ଚା ଲଙ୍କା ପ୍ରାକୃତିକ ପେନ୍କିଲର୍ ଭାବରେ ଜଣାଶୁଣା। ଯଦି ଆପଣ ଖାଦ୍ୟ ସହିତ ନିୟମିତ କଞ୍ଚା ଲଙ୍କା ଖାଆନ୍ତି ତେବେ ଆପଣଙ୍କ ଶରୀରରେ ସମସ୍ତ ପ୍ରକାର ଯନ୍ତ୍ରଣା ଦୂର ହୋଇଯାଏ। ଚତୁର୍ଥରେ, ଶରୀରରୁ ଅତ୍ୟଧିକ ଓଜନ ହ୍ରାସ କରିବା ପାଇଁ ଏବଂ ମେଟାବଲିଜିମ୍ରେ ଉନ୍ନତି ଆଣିବା ପାଇଁ କଞ୍ଚା ଲଙ୍କା ଖାଇବା ନିହାତି ଆବଶ୍ୟକ। ପଞ୍ଚମରେ, ଅଧିକାଂଶ ମହିଳାଙ୍କର ଲୌହ ବା ଆଇରନ୍ର ଅଭାବ ଥାଏ। ଯଦି ଆପଣ ପ୍ରତିଦିନ ଖାଦ୍ୟ ସହିତ କଞ୍ଚା ଲଙ୍କା ଖାଆନ୍ତି ତେବେ ଆପଣଙ୍କର ଆଇରନ୍ ଅଭାବ ସମସ୍ୟା ଦୂର ହୋଇଥାଏ। ଷଷ୍ଠ ଏବଂ ଶେଷରେ, ଯଦି ଆପଣ ନିୟମିତ ଭାବରେ ଖାଦ୍ୟ ସହିତ କଞ୍ଚା ଲଙ୍କା ଖାଆନ୍ତି ତେବେ ଏହା ଆପଣଙ୍କ ତ୍ୱଚାରେ ଚମକ ଆଣିଥାଏ ଏବଂ ଆପଣଙ୍କ ଚର୍ମର ଦାଗ ଏବଂ ବ୍ରଣ ଭଳି ସମସ୍ୟା ଦୂର ହୋଇଥାଏ। ଯଦି ଭିଡ଼ିଓଟି ଟିକେ ଭଲ ଲାଗିଥାଏ ତେବେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।